नमस्कार अन एकेडमी ओपीएससी टॉपर स्टॉक को समस्त को स्वागत। तो आज आम पुणी डिस्कशन आप कंटिन्यू करवा आम सुब्रत सार सहित रैंक 54 मुझे कही सो इंटरव्यू मार्क बहुत भल था। सो 225 से मार्क स्कोर करते तो बेसिकली भिडियो आमको बहुत जिन शिखा को मिले। सो अलरेडी आप देखिए पूर्व पार्ट्रे तो सारंकर मेनली प्राइमरी सोर्सेस कौन थी ऑप्शनल केमती भल मार्क स्कोर करेंगे सो स्ट्रेटेजी केमती कौन थी प्राइमरी के लिमिटेड सो मेनली केमती ऑनलाइन रही भल प्राइमरी यूटिलाइज करे आप स्कोरिंग को बढ़ेगा सो सब जिन सर बहुत ओपेनली एंड बहुत क्रिस्टल क्लीयर करते बहुत किसी शिखा को मिले आपको जब देखना देखने डेफिनेटली। तो आज यही पार्ट्रे आम डिस्कसन करवा मेनली इंटरव्यू में केमी प्रिपेरेसन कराए एंड मेनली स्ट्राटेजी कौन थी तो इंटरव्यू बेसिकली इंटरव्यू उपर सर आम डिस्कसन करवा सर आप 225 मार्क्स था तो गोटे बहुत भल स्कोर आम कही कौन थी सर स्ट्राटेजी आपमती कौन जाता इंटरव्यू गोटे कथा मुझे जानी कि इंटरव्यू आप तीस दिन में कि 45 दिन में आपको इंटरव्यू प्रिपेयर करें इंटरव्यू हूँ गोटे ओवरऑल पर्सनालिटी डेवलपमेंट जोटा था सेटा आपको इनिशियल पीरियड रु ही आपको निजे सेटा काम करा पड़े कि आप कमी भावुं कौन भावुं केमती कथा क्या सा कथा को विषय कथा ये सब जिनस धीरे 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 से गोटे पर्सनालीटी अटोमेटिक गोटे आसे गोटे आप सेटा ही आप रिवील हुए इंटरव्यू बोर्ड में आप जब प्री प्लान कर मुझे कहमती कहे कह सेठी आप थे बसला किसी कम करें ओरिजिनल सेल्फ जहाँ थे आपटर से बाहर जदि आप नर्भस थे मानते आगुरी आई नर्भसने थे जदि आप वर्ड्स किसी क्लीयर नठी भी सेमती स्टम्बल करेंगे किंवा कन्फ्यूजन ही चलो तो सीटा गोटे बहुत लंग प्रोसेस जोटा कि आपको एबू ही स्टार्ट करार अच्छी एटा मे भी मुझे प्रिलिम पूर्व ही आप पर्सनल डेवलपमेंट स्टार्ट करवाटा ही बहुत दरकार कारण इंटरव्यू स्कोर भी बहुत मैटर करे से कारण आम गोटे गोटे रैंक गोटे दी मार्क रे ही जाऊँ तो आप 40-50 मार्क्स दी एक्स्ट्रा भी मिल जाऊँ तो से आप बहुत प्रॉफिटेबल था तो इंटरव्यू पे आप जनरल नॉलेज भी बहुत दरकार मानने बाहर आउटसाइड नॉलेज हो कि किसी सांगे सांगे हटात प्रेजेन्स प्रेजेन्स ऑफ माइंड भी बहुत दरकार सडनली तो जदि आप चाहिए किसी क्वेश्चन भी आप डिस्कस करें कौन पचार कौन ना बोली डेफिनेटली मुझे पार्ट को ही आसीबी तो मेनली आपनकर इंटरव्यू पैनल रे केते जन मेंबर्स थिले मोर 4 जन मेंबर थिले इंटरव्यू पैनल रे ओके सर केते समय धरि की इंटरव्यू चली थिले आपनकर अराउंड 35 टू 40 मिनट्स हो ओके सर 35 टू 40 मिनट्स देन आपनको केते समय वेट करियो पडथला इंटरव्यू पई नै मोर माने फर्स्ट सेशन रे थिला सेकंड नंबर थिला तो मु बेसी टाइम वेट करनी इंटरव्यू पे ओके सो बिकॉज़ मोस्ट ऑफ द टाइम रे बहुत पिला टिके बहुत सिचुएशन टिके अलग टिके हे जाए सो बेसी वेट करे ऊपर ले तंग स्टेट ऑफ माइंड टिके चेंज हे जाए सो सेटा भी गुटे बहुत बडो फैक्टर मैटर करे सो भोको टाइम केत बळे हे जाए बेसी वेट करे को पड़े तो ठीक है सर कर सेकंड रैंक थिला तो सेकंड नंबर थिला ओके फाइन सर कौन बेसिकली जो इंटरव्यू पैनल थिले तो आपन को टाइप रो क्वेश्चंस एवं कौन कौन पचार थिले तो टिके शेयर करबे क्वेश्चन मुझे जब स्टार्टिंग मैंने एंट्री कली मत मैंने चेयरमैन थे जो मैडम से फर्स्ट पचारे मोर बायोडाटा मुझे आगे अक्टे पढ़ले से तो जो भी किसी मिलला से पचारदे तो सब पचार पचार लास्ट हॉबीज रे रही तो हॉबीज रे मत मुझे लिखी मोर रोमिंग खाइबा बुलवा पोएट्री लिखा गीत गाइबा खेल ये सब एम तो सी देखिले से सो यू लाइक टू रोम तो हाउ वेयर डू यू रोम तुम पचारे कहली मैम अराउंड व्वेन आई एम नॉट फीलिंग गुड एंड व्वेन आई एम फ्री एन आई लाइक टू गो आउट पचारे टेल मी थ्री गुड प्लेसेस टू ईट इन भुवनेश्वर तो से भाया से फुड रु गले हेरी जंक फुड आड़े कौन जंक फुड मैंने कौन जो डेली से पचारे देन से मत कह तुम जो लाइफ स्टाइलटा अच्छे से तुम बाकी मान को कह मैंने चाहू कि फलो करूँ बोले कहे अभीयसली ना कि मझे मझे अभीयसली निज पेट निज मन टे खुशी करा दरकार तो से फन एलिमेंट भी आपको इंटरव्यू टे मे भी मुझे जलि मुडा मैंने क्रिएट होवरअल ये तो तापरे से हबीज आड़ू पचारि पचारि गले कि जन सर थे से रैपिड फायर स्टार्ट कले रैपिड फायर मैंने पूरा स्टार्टिंग कले तुम स्कूल ना कौन फुल फॉर्म कौन स्कूल रो मोटो कौन
ସ୍କୁଲ ରେ କିଛି ଯାହା ମାନେ ସବୁ ଇଂଲିଶ ରେ ହେଇଥିଲା, ଆଜ୍ଞା ତ ତାପରେ ପ୍ରେୟାର ଯାହା ରେ କଣ କରିଥିଲା ଗୋଟେ ରିସାଇଟ୍ କର, ତ ମତେ ଆସିନଥିଲା, ମୋର ମୋଟୋ ସ୍କୁଲ ରେ ମନେ ନଥିଲା ଆଣ୍ଡ ମୋ ପ୍ରେୟାର ବି ହଠାତ୍ ମୋର ମନେ ପଡ଼ିଲାନି, ତ ମୁଁ ସେଠି କହିଲି ସରି ସାର୍ ସାଙ୍ଗେ ସାଙ୍ଗେ। ତାପରେ ସେ ଗଲେ, ମୋର ଯାହା ଥିଲା ଏଚଏଲ ରେ ଇଣ୍ଟର୍ଣ୍ଣସିପ ଥିଲା, ତାପରେ ତା ବିଷୟରେ ହଠାତ୍ ପଚାରିଲେ ସବୁ ତିନିଟା ଭଲ କ'ଣ, ତିନିଟା ଡିସଆଡଭାଣ୍ଟେଜ ଆଡଭାଣ୍ଟେଜ କ'ଣ କୁହ। ତାପରେ ସେଇଠାରୁ ଯଦି ଆପଣ ଭଲ, ମୁଁ ଯାହା କହିଥିଲି ଯଦି କହିଲେ ଯଦି ଏତେ ଭଲ ଥିଲା ଦେନ୍ ସେଇଟା ତମକୁ କାହିଁ ଇନସ୍ପାୟାର ନକଲା ସେଇ ଲାଇନ୍ ରେ ଯିବା ପାଇଁ, ଏଇ ଲାଇନ୍ ରେ କାହିଁକି ଆସିଲ? ସେଆଡ଼ୁ ଏଇ ଲାଇନ୍ ରୁ ଆସିଲା ପରେ ଏଇ ଲାଇନ୍ ଯଦି ଆସିଲେ କୋଉ ଜବ୍ ତମକୁ ଦରକାର ଯଦି ପାଇଲ? ମୁଁ କହିଲି ବିଡିଓ ମତେ ହବାର ଅଛି ନା କ'ଣ ପାଇଁ ହବାର ଅଛି, ବିଡିଓ ର ରୋଲ କ'ଣ, ଏସବୁ ରାପିଡ୍ ଫାୟାର ରେ ଏତେ ସାରା, ଭିଡିଓ ରୋଲ କ'ଣ, ସାଲାରି କେତେ, ଟ୍ରେନିଂ କେତେ ମାସ ହୁଏ, କ'ଣ ହୁଏ, ତାପରେ ଭିଡିଓର ପୋଷ୍ଟିଂ କୋଉ ଏରିଆରେ ହୁଏ, କ'ଣ କେମିତି, କେତେଟା ବ୍ଲକ, କେତେଟା ତହସିଲ, କେତେଟା ମାନେ ଜେନେରାଲ ଜିନିଷ ଓଡ଼ିଶା ପରେ ବି ସେଇଠି କଣ୍ଟିନ୍ୟୁ କରି ପଳେଇଲେ। ଦେନ୍ ଆସିଲେ ଆଉ ଜଣେ ସାର୍ ତାଙ୍କ ସାଇଡ଼ରେ, ସେ ମତେ ପଚାରିଲେ ସିଚୁଏସନାଲ ବେସ୍, ସିଚୁଏସନାଲ ବେସ୍ ଲାଇକ୍ ଏମିତି କି ତମେ ଗୋଟେ ମବ୍ ରେ ପଶିଯାଇଛ, ସେମାନେ ତମ କଥା ଶୁଣିଲେନି, ସଡନଲି ମ୍ୟାନ୍ ହ୍ୟାଣ୍ଡଲିଂ ଷ୍ଟାର୍ଟ କରିଦେଲେ, ତମର କିଛି ସପୋର୍ଟ ନାହିଁ, ତମେ ସେ ଷ୍ଟେଜରେ କ'ଣ କରିବ? ତାପରେ ତମ ଆନ୍ସର ହିସାବରେ ସେ ଆଉ ଥରେ ବ୍ୟାକ୍ କ୍ୱେଶ୍ଚିନ୍ କରୁଥିଲେ। ସେ ଭିତରେ ଭିତରେ ମଝିରେ କିଏ ପଚାରିଦେଲା ମତେ ବବ୍ ଡାଇଲେନ୍ କିଏ, ତାପରେ ଆଉ ଥରେ ସେମିତି କଣ୍ଟିନ୍ୟୁ କରୁଥିଲେ, ତାପରେ ପଚାରିଦେଲେ ମହାରାଜା ହରି ସିଂ କିଏ, ତ ଏମିତି ସବୁ ସେମିତି ସେ ସିଚୁଏସନ୍ ଚାଲିଥିଲା। ତାପରେ ସେତେବେଳେ ହାଇଦ୍ରାବାଦ ଏନକାଉଣ୍ଟର କେସ୍ ଆମର ଶୁଣିଥିବେ ବହୁତ ଫେମସ୍ ହେଇଥିଲା ସେତେବେଳେ, ତ ତା ଉପରେ ବି ଓପିନିଅନ୍ ପଚାରିଥିଲେ, ତ ସେଠି ମତେ ନ୍ୟୁଟ୍ରାଲ ରହିବାକୁ ପଡ଼ୁଥିଲା। ମୁଁ କହିଥିଲି ସୁପ୍ରିମ କୋର୍ଟରେ ଅଛି ଦେଇଛି କି ସେ ଆଉ ଥରେ ଗୋଟେ କମିଟି କରି ତାକୁ ଇଏ କରୁ, ଦେନ୍ ସେଇଟା ରିପୋର୍ଟ ଯେହେତୁ ଆସିନି ମୁଁ କମେଣ୍ଟ କରିବାକୁ ଚାହୁଁନି, ତ ସିଏ କହିଲେ ମୁଁ ତମକୁ ଆଜ୍ ଜୁରିଷ୍ଟ ପଚାରୁନି, ଆଜ୍ ଜେନେରାଲ ଲୋକ ପଚାରୁଛି, ମତେ ତମର ଓପିନିଅନ୍ ଦିଅ। ତ ସେଇଭଳିଆ ସେମିତି ଥାଏ, ମୁଁ କହିଲି ଏଟା ଠିକ, ରିପୋର୍ଟ ତ ଆସିନି, ମୁଁ ସେମ୍ କଣ୍ଟିନ୍ୟୁ ମୋର ମାନେ ଷ୍ଟାଣ୍ଡ କ୍ଲିୟର ରଖିଲି କି ଯେହେତୁ ରିପୋର୍ଟ ଆସିନି ଆମେ ବି ଜାଣିନୁ ଭଲସେ କ'ଣ ହେଇଛି କ'ଣ ନାହିଁ, ଏବେ ପୋଲିସ ରିପୋର୍ଟ ହିସାବରେ ସେମାନେ ଠିକ୍ ଅଛନ୍ତି, ଯଦି ରିପୋର୍ଟ ଓଲଟା ଆସିଲା କି ପୋଲିସ ତାର ମିସ୍ୟୁଜ୍ କରୁଛି, ଦେନ୍ ଏକ୍ସଟ୍ରା ଜୁଡିସିଆଲ କିଲିଂ ହିସାବରେ ତାଙ୍କୁ ପନିସମେଣ୍ଟ ମିଳିବା ଦରକାର। ତ ଏଇ ହିସାବରେ ଆପଣଙ୍କର ଷ୍ଟାଣ୍ଡ ବି କ୍ଲିୟର ହେଇଗଲା, ଆଉ ଆପଣ ଲଜିକାଲି ବି ଗୋଟେ ଆନ୍ସରଟା ଦେଇଦେଲେ, ତ ସେମିତି ହେଇକି ତାପରେ ସୋସିଓଲୋଜି ଉପରେ କ୍ୱେଶ୍ଚିନ୍ ଆସିଲା, ଗୋଟେ ପଚାରିଲେ ସେତେବେଳେ ଗୋଟେ ସୁଇସାଇଡ୍ କିଲିଂ ହଉଥିଲା କେରଳରେ ଆଉ ପଞ୍ଜାବରେ ୟଙ୍ଗ ଫିମେଲ ମାନଙ୍କ ଭିତରେ, ତ ମୁଁ ତା ରିଜନ୍ ପଚାରୁଥିଲି, ଯୋଉଟା କି ମୁଁ ଜାଣିନଥିଲି ସେ କେସ୍ଟା, ତ ମୁଁ କହିଦେଲି ମୁଁ ଜାଣିଲି ବୋଲି। ଦେନ୍ ତାପରେ ଆସିଲା ଲିଡରସିପ୍ ରୁ ଆସିଲା, ଝାଡ଼ଖଣ୍ଡ ରୁ ଇଲେକ୍ସନ୍ ଯେତେବେଳେ ହେଇଥିଲା ତା ଉପରୁ ପଚାରିଲେ, ତାପରେ ଏଠୁ ପଚାରିଲେ ଏତେ ବିଜେପି ଏତେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଉଛି, ତାର ପ୍ରୋଜ୍ କ'ଣ, କନ୍ସ କ'ଣ, କ'ଣ ତାପରେ ଲିଡରସିପ୍ କ'ଣ, କ୍ୟାରିସମେଟିକ୍ ଲିଡର କିଏ, ଏସବୁ ସୋସିଓଲୋଜି ଟର୍ମ ସବୁ ଆସିଥାଏ ଏସବୁ। ତାପରେ ତମ ମତରେ କିଏ କ୍ୟାରିସମେଟିକ୍ ଲିଡର, ତାପରେ ମୁଁ ଆଡ଼ୁ ମୋର ବାୟୋଡାଟାରୁ ଦେଖିକି ଆଉ ଥରେ ସେଇ ଲିଡର ଆଡ଼ୁ କିଛି ପଚାରିଲେ, ତମେ ତମ ଲାଇଫରେ କ'ଣ ସବୁଠୁ ବଡ଼ ଏଣ୍ଟ୍ରି କରୁଛ କ'ଣ କିଛି, ଦେନ୍ ବହୁତ ସାରା। ତାପରେ ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ କାହା ନାଁରେ ହେଇଛି, ତାଙ୍କର ପ୍ଲେସ୍ ଅଫ୍ ବର୍ଥ କ'ଣ, ପାରଳା ଖେମୁଣ୍ଡି ପ୍ରୋବ୍ଲେମ୍ କ'ଣ, ତାପରେ ମହେନ୍ଦ୍ରଗିରି ଜାଣିଛ କି ସେଇଟା, ମୁଁ ଏମିତି ଆନ୍ସର କହିଲା ବେଳେ ଇଷ୍ଟର୍ନ ଘାଟସ୍ କହିଲି ନା, ସିଏ ମୋତେ ସିଓର କରେଇଲେ ଆଉ ଥରେ ଆର୍ ୟୁ ସିଓର ଇଟ୍ସ ଇଷ୍ଟର୍ନ ଘାଟ, ମୁଁ କହିଲି ୟେସ୍ ଆର୍ ୟୁ ସିଓର, ଆଉ ଥରେ ମୁଁ କହିଲି ହଁ। ଆଉ ତାପରେ ଲ୍ୟାଣ୍ଡସ୍କେପ୍ ପଚାରିଲେ ଡିଫରେନ୍ସ କ'ଣ ଗୋପାଳପୁର ଚିଲିକା ମହେନ୍ଦ୍ରଗିରିର ଏମିତି, ତାପରେ ଚିଲିକା ଡେଭଲପମେଣ୍ଟ ପ୍ଲେନ୍ ପାଇଁ କ'ଣ ମାନେ ୱାଟର ପ୍ଲେନ୍ ଲାଗିବାର ଅଛି, ସେଇଟା କେମିତି ଇକୋସିଷ୍ଟମ୍ ହେଲ୍ପ କରିବ ନା ଖରାପ କରିବ। ତ ସେତେବେଳେ ରିସେଣ୍ଟଲି ନ୍ୟୁଜ୍ ଥିଲା ଆପଣ ବ୍ୟାଟେରୀ ଅପରେଟେଡ୍ ଏୟାରପ୍ଲେନ୍ ଥିଲା କାନାଡ଼ାରେ ମାନେ ଟେଷ୍ଟ ହେଇଥିଲା, ତ ତା ଏକର୍ଡିଙ୍ଗଲି ସେଇଟା ବି ମୁଁ ଲଗେଇକି ଆନ୍ସରଟା କହିଥିଲି। ଦେନ୍ ଜେନେରାଲ ଏମିତି ଲାଷ୍ଟକୁ ଫାଇନାଲ ଗୋଟେ କ୍ୱେଶ୍ଚିନ୍ ଓଡ଼ିଆରେ ପଚାରିଥିଲି, ସେଟା ମୋର ଏବେ ଯାଏଁ ମନେ ଅଛି କି ପାଞ୍ଚଟା ଟାଇପ୍ର ଲୋକ ଅଛନ୍ତି ତମେ କାହାକୁ ବେଶୀ ହେଟ୍ କରୁଛ, ତ ସେ ପାଞ୍ଚଟା ଟାଇପ୍ର ଲୋକ ସେ କ'ଣ କହିଥିଲେ, ମଦୁଆ, ଜଣେ ଗଞ୍ଜେଡ଼ି, ଚୋର, ତାପରେ ଆଉ ଗୋଟେ ଠକ, ଏମିତି ଆଉ କ'ଣ ପାଞ୍ଚଟା। ଆଉ ମୁଁ କହିଲି ଠକ ବୋଲି, ଆଉ ମୁଁ ଏକ୍ସପ୍ଲେନେସନ୍ ଦେଲା କହିଲି ଏକ୍ସପ୍ଲେନେସନ୍ ଦରକାର ନାହିଁ, ଖାଲି ତମକୁ କିଏ ଖାଲି ଖରାପ ବେଶୀ ଖାଲି କୁହ, ମୁଁ କହିଲି ଠକ, ତାପରେ ହଉ ଥ୍ୟାଙ୍କ ୟୁ କହିକିରି। ତ ମୋଟାମୋଟି ବହୁତ ଭଲ ଥିଲା ଇଣ୍ଟରଭ୍ୟୁ, ଆମେ କହିପାରିବା ଗୋଟେ ବହୁତ କୋଡିଆଲ ଥିଲା ଇଣ୍ଟରଭ୍ୟୁ। ତୋ ଟିକେ ପ୍ରେସର ରହୁଥିଲା କି, କେମିତି ଫିଲିଂ ହଉଥିଲା ଇଣ୍ଟରଭ୍ୟୁ ଦେଲା ବେଳେ, ଆନ୍ସର ଦେଲା ବେଳେ ଟିକେ ପ୍ରେସର ନା ଠିକ ଥିଲା? ନାଇଁ ମୋର କିଛି ପ୍ରେସର ନଥିଲା, କାରଣ ମୁଁ ଅଲରେଡି ମାଇଣ୍ଡସେଟ୍ କରିଥିଲି କି ନର୍ମାଲି ହିଁ ବସିବାର ଅଛି, କିଛି ସେମିତି ଆପଣ ଯଦି କାହାକୁ ବେଶୀ ଭାବିଦେବେ କି ସେ ସେମିତି ଥିବେ ଏମିତି ଥିବେ, ଏ କ୍ୱେଶ୍ଚିନ୍ ପଚାରିବେ ସେ କ୍ୱେଶ୍ଚିନ୍ ପଚାରିବେ,
ବେଶୀ ଜିନିଷ ମନରେ ପୁରେଇକି ଗଲେ ଇଣ୍ଟରଭ୍ୟୁ ଖରାପ ହୋଇଯାଏ। ଆଜ୍ଞା ପୁରା ଫ୍ରି ମାଇଣ୍ଡରେ ଯାଆନ୍ତୁ, ଖାଲି ଶୁଣନ୍ତୁ କ'ଣ ପଚାରୁଛନ୍ତି, ଆରାମ ଶୁଣନ୍ତୁ କ'ଣ ପଚାରୁଛନ୍ତି। ଆଉ ପୁଣି ମୁଣ୍ଡ ଯଦି ଅଲରେଡି ଫିଲ୍ଡ ହେଇଥିବ, ଆପଣ ନା ଶୁଣିପାରିବେ ନା ତାକୁ ପ୍ରୋସେସ କରିକି ଆଉ ଥରେ ରିପ୍ଲାଏ ଦେଇପାରିବେ। ତ ଏକ୍ଜାକ୍ଟଲି ସେଇଟା ଯାଇକି ଆରାମସେ ବସିବେ, ଫ୍ରିଲି ଶୁଣିବେ, ଆନ୍ସର କରିବେ, ଆସିବେ। କିଛି ନାହିଁ, ଏମିତି ଆମେ ଏମିତି କଥା ହଉଛେ, ସେମିତି ଆମେ ପଚାରିବ, ମୁଁ ଆନ୍ସର କରିବି, ଆଉ କିଛି ନାହିଁ। ଏକ୍ଜାକ୍ଟଲି ସୋ ବହୁତ ତ ସାର୍ଙ୍କ କହିବା କଥା ଥିଲା, ମୁଁ ଭାବୁଛି ବହୁତ ହେଲ୍ପ ହେଇଥିବ। ସୋ ବହୁତ ଭଲ ଭାବରେ ସୁବ୍ରତ ସାର୍ କ୍ଲିଅରଲି ଏକ୍ସପ୍ଲେନ୍ କରୁଥିଲେ ଇଣ୍ଟରଭ୍ୟୁ ଏକ୍ସପିରିଏନ୍ସ କ'ଣ ଥିଲା, ବିକଜ୍ ତାଙ୍କଠୁ ଶିଖିବାର ଅଛି ବହୁତ ଜିନିଷ। ସୋ 225 ମାର୍କ୍ସ ଇଟ୍ସ ନଟ୍ ଇଜି, ଯଦି ଆପଣ ଜାଣିବେ, ଯଦି ଆପଣ ଦେଖିଥିବେ, ଯଦି ଆପଣ ଏକ୍ସପିରିଏନ୍ସ ଥିବ, ତ 225 ନଟ୍ ଏ ମାନେ ବହୁତ ଭଲ ସ୍କୋର ଆମେ କହିପାରିବା, ସୋ ଏତେ ଇଜି ନୁହେଁ ସ୍କୋର କରିବା। ସୋ ଇଏ ଥିଲା ସୁବ୍ରତ ସାର୍ଙ୍କର ଟିପ୍। ସାର୍ ଆପଣଙ୍କର ଜୋଗ୍ରାଫି ଆଣ୍ଡ ସୋସିଓଲୋଜି ଅପସନାଲ ଥିଲା, ଅପସନାଲ ଉପରେ କିଛି ସବଜେକ୍ଟ, ସୋସିଓଲୋଜି ତ କହିଲେ ଆପଣଙ୍କର ଯେ କୋଶ୍ଚିନ୍ସ ଫେସ୍ କଲେ, ଜୋଗ୍ରାଫି ଉପରେ କିଛି ସ୍ପେସିଫିକ୍ କୋଶ୍ଚିନ୍ସ ଥିଲା କି ଇଣ୍ଟରଭ୍ୟୁରେ? ଏଇ ସବୁ ଯୋଉ ଲ୍ୟାଣ୍ଡସ୍କେପ ଉପରେ ପଚାରୁଥିଲେ, ମାନେ ଆଚ୍ଛା କାହା ଲ୍ୟାଣ୍ଡସ୍କେପ ଇକୋସିଷ୍ଟମ, ତାପରେ ଆଉ ହଁ ମାଇଗ୍ରେସନ ଉପରେ କ୍ୱେଶ୍ଚିନ୍ ଥିଲା, ଆଉ ଆହୁରି କେତେ ଟାଇମ୍ ମନେ ପଡ଼ୁନି, ତା ଉପରେ ବି ରିଲେଟେଡ୍ ଥିଲା ସୋସିଓଲୋଜି। ଆଉ ୟା ଉପରେ ମାଇଗ୍ରେସନ ପ୍ରୋବ୍ଲେମ କ'ଣ ହଉଛି, ତାଙ୍କୁ କେମିତି ତମେ କ'ଣ କରିବ, ତାଙ୍କ ଜାଗାରେ ଥିଲେ ଆଜ ଏ ମାନେ ତାଙ୍କୁ କେମିତି ତମେ କନଭିନ୍ସ କରିକି ନବ, ତ ସେଇଟା ହିଁ ଥିଲା। ବହୁତ ସାରା ଭଲ କିଛି ଥିଲା, ତାଙ୍କ ମୋଟାମୋଟି ଜେନୁଆନ୍ ତାହେଲେ ଥିଲା, ରାପିଡ୍ ଫାୟାର। ମୋଟାମୋଟି ତାହେଲେ ଆମେ କହିପାରିବା ଯେ ଯେଉଁ ସବୁ ଟପିକ୍ସ ଗୁଡ଼ିକ କି ଅଲରେଡି ଆପଣଙ୍କ ପ୍ରିପେୟାର ହେଇଥିଲେ, ବା ଜୋଗ୍ରାଫିର ଯେଉଁ ଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ, ଯେମିତିକି ମାଇଗ୍ରେସନ ଉପରେ ସବୁବେଳେ କୋଶ୍ଚିନ୍ସ ବି ଆସେ, ରିପିଟ୍ ବି ହୁଏ, ତ ଏସବୁ ଉପରେ ପ୍ଲସ୍ ତା ସହିତ କଣ୍ଟେମ୍ପୋରାରୀ ଟପିକ୍ ଯାହା ସବୁ ନ୍ୟୁଜ୍ରେ ରହିଥିଲା, ତ ତାକୁ ସେମାନେ ରିଲେଟ୍ କରିକି ଟିକେ ଟେଷ୍ଟ କରନ୍ତି ଯେ ଅପସନାଲରେ ଗୋଟେ ଭଲ କମାଣ୍ଡ ଅଛି କି ନାହିଁ, ପ୍ଲସ୍ ତା ସହିତ ଡେ ଟୁ ଡେ ଆଫେୟାର ଯାହା ବି ରହୁଛି, ତ ତା ଉପରେ ଆପଣଙ୍କର ସିରିୟସନେସ ମାନେ ଟିକେ ଆପଣଙ୍କ ଆୱେର ଅଛନ୍ତି କି ନାହିଁ, ତ ଆମେ ଏମିତି କହିପାରିବା। ଆଣ୍ଡ ଯେମିତି ସାର୍ କହୁଥିଲେ ଯେ ଫାର୍ଷ୍ଟରୁ ମତେ ବହୁତ କୁଲି ମୋର ସ୍କୁଲ ବିଷୟରେ ମୋର ହବିଜ ଉପରେ, ତ ଗୋଟେ ଗୋଟେ କୁଲ ଏନଭାରମେଣ୍ଟ ଗୋଟେ କ୍ରିଏଟ୍ କରିବା ପାଇଁ ତ ମ୍ୟାମ୍ ଷ୍ଟାର୍ଟ କରିଥିଲେ, ଯେମିତି ଆପଣଙ୍କର କହୁଥିଲେ, ତ ଗୋଟେ ବହୁତ ଭଲ ଭାବରେ ଇଣ୍ଟରଭ୍ୟୁଟା ଷ୍ଟାର୍ଟ ହେଇଥିଲା ବୋଲି ଆମେ କହିପାରିବା। ତ ବେସିକାଲି ଯେଉଁମାନେ ଏବେ ଷ୍ଟାର୍ଟ କରୁଛନ୍ତି, ଯେଉଁମାନେ ପ୍ରିପେୟାର କରିବାକୁ 2021-22 ପାଇଁ, ସାର୍ ତାଙ୍କୁ ଆପଣଙ୍କ ଆଡଭାଇସ୍ କ'ଣ ଦେବେ? ମୋର ଆଡଭାଇସ୍ ଏତିକି କି ସେଇଟା ହିଁ ଦୁଇଟା ଜିନିଷ ମେନ୍ ବହୁତ ଦରକାର, ସେଇଟା ହେଉଛି ପେସେନ୍ସ ଆଉ ସେଲ୍ଫ କନଫିଡେନ୍ସ। ସେଇଟା ଥିଲେ ହିଁ ଆପଣଙ୍କର ଆପଣ ଯାହା କଣ୍ଟିନ୍ୟୁ କରିପାରିବେ। ସେଲ୍ଫ କନଫିଡେନ୍ସ କେତେବେଳେ ଆସିବ, ଯେତେବେଳେ ଆପଣ ପ୍ରିପେୟାର୍ଡ ଅଛନ୍ତି। ପ୍ରିପେୟାର୍ ନଥିଲେ ସେଲ୍ଫ କନଫିଡେନ୍ସ ବି ଆପଣଙ୍କର ଆସିବନି। ଯଦି ଆପଣ ଡେଲି ଗୋଟେ ଲିମିଟ୍ ସେଟ୍ କରୁଛନ୍ତି, ଆଜି ଏତିକି ପଢ଼ିବି କି ଏତିକି ମୋର ସାରିବାର ଅଛି ଏତିକି ମାସ ଭିତରେ, ଯଦି ସେତିକି ନ ସରୁଛି ଆପଣଙ୍କର ସେ କନଫିଡେନ୍ସ ବି ଆସିବ। ତ ତା ପାଇଁ ସେଇଟା ଆପଣଙ୍କୁ କାମ ବି କରିବା ଦରକାର, ହାର୍ଡୱାର୍କ ବି ଦରକାର ଆଉ ସ୍ମାର୍ଟ ୱାର୍କ ବି ଦରକାର। ଏମିତି ନାହିଁ କି ଯାହା ଅଛି ମୁଁ ସବୁ ପଢ଼ିଦେବି, ସବୁ ମନେ ରଖିଦେବି, ସବୁ କେବେ ମନେ ରହିବନି। ଏଭ୍ରିଥିଙ୍ଗ ଅଣ୍ଡର ଦି ସ୍କାଏ ଇଜ୍ ଅ ଗୋଷ୍ଟ, ଆପଣ ଏଟା ସିଭିଲ ସର୍ଭିସେସର ସେଇଟା କୁହନ୍ତି ସମସ୍ତେ। ଏକ୍ଜାକ୍ଟଲି ତ ଯାହା ବି ଜାଣୁଛନ୍ତି ବହୁତ ବଢିଆ ସେ ଜାଣନ୍ତୁ, ସେଇଟା ଭଲସେ ଜାଣନ୍ତୁ। ଯାହା ଲେଖୁଛନ୍ତି ହଁ ଆନ୍ସର ରାଇଟିଂ ବେଳେ ଲେଖିବାଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାକ୍ଟଲି ସାର୍ ଆଉ ଆନ୍ସର ୱାର୍ଡ ରାଇଟିଂ ଲିମିଟ ପାଇଁ ଅଛି। ଦୁଇଟା ଟିପ୍ସ ଟିକେ ସାର୍ ଦିଅନ୍ତୁ। ସେ ସାର୍ ଆନ୍ସର ରାଇଟିଂ କେମିତି କରିବା ଦରକାର, ନା ଅପସନାଲ ଆନ୍ସର ରାଇଟିଂ ପାଇଁ କେମିତି କ'ଣ ଷ୍ଟ୍ରାଟେଜି ରହିବା କଥା? ଅପସନାଲ ଆପଣ ଯେହେତୁ 60 ମାର୍କ୍ସ ରହୁଛି, ତ ଆପଣ ଟ୍ରାଏ କରିବେ ମିନିମମ 600 ୱାର୍ଡ ଲେଖିବା ପାଇଁ। ଆଉ ଯାହା ବି ଆନ୍ସର ଲେଖୁଛନ୍ତି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ଆଇଦର ଅଣ୍ଡରଲାଇନ୍ କରିଦିଅନ୍ତୁ, ନହେଲେ କିମ୍ବା ବୋର୍ଡରେ କିଛି ଲେଖୁ, ମୋଷ୍ଟଲି ଅଣ୍ଡରଲାଇନ୍ କରିଦିଅନ୍ତୁ, ବହୁତ ହେଲ୍ପଫୁଲ ରହିବ। ଆଉ ଆଉ ଇମ୍ପୋର୍ଟାଣ୍ଟ 60 ମାର୍କ୍ସ ଆପଣ ଟାଇମ୍ ଆଉ ଭାବିବା ପାଇଁ ନଥାଏ। ବହୁତ କ୍ୱେଶ୍ଚିନ୍ ଏଥର ଜିଓଗ୍ରାଫିରୁ ବହୁତ ଲେଙ୍ଗଦି ଆସିଥିଲା, ଏଥିରେ ଭାବିବା ପାଇଁ ଟାଇମ୍ ନାହିଁ। ଆପଣ ଯାହା ଜାଣିଛନ୍ତି ଆପଣ ଲେଖି ଚାଲିବେ, ଆଉ କିଛି ଫ୍ୟାନ୍ସି ୱାର୍ଡ ଆପଣଙ୍କୁ ୟୁଜ୍ କରିବାକୁ ଟାଇମ୍ ମିଳିବନି। ଜେନେରାଲ ୱାର୍ଡ ଅଛି ଖାଲି, ଆପଣ ଯେଉଁ ସେଣ୍ଟେନ୍ସ ଫର୍ମେସନ ଠିକ୍ ଥାଉ, ଯେଉଁ ଜାଗାରେ ଲାଗୁଛି ଆପଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଛନ୍ତି, ସେ ଜାଗାରେ ଟିକେ ଅଣ୍ଡରଲାଇନ୍ କରିଦିଅନ୍ତୁ ଯଦି ଟାଇମ୍ ହେଉଛି। ସେଇଟାରେ ଆପଣଙ୍କର କ'ଣ ହେଉଛି ନା, ଯିଏ ଇନଭି ଲେଟର ଥିବ ସେ ବି ତାକୁ ଯଦି ମିଳିଯିବ ଯାହା ପଏଣ୍ଟ ଦରକାର ସେଇ ଭିତରୁ, ଦେନ୍ ଅଟୋମେଟିକାଲି ସେ ଆଉ ବେଶୀ ପଢ଼ିବନି କି କ'ଣ, ମତେ ଯାହା ଲାଗେ ମାନେ ଏକ୍ଜାକ୍ଟଲି ସାର୍, ମତେ ଯାହା ଲାଗେ। ଇଭାଲୁଏସନ୍ଟା ଇଜି ହେଇଯାଏ, ତ ଆମେ ଏକ୍ସାମିନର ୱାର୍କକୁ ଯେତେ ଇଜି କରିବା, ସିଏ ବି ସେତେ କିୱାର୍ଡ ହଁ ଦେଖିକି ମାର୍କ ଦେବାରେ ତାକୁ ବି ଇଜି ହେବ, ଆଣ୍ଡ ସିଏ ବି ଖୁସି ହେବେ, ଇଜି ସିଏ ହବ। ବି ଖୁସି ହେବେ। ଏକ୍ଜାକ୍ଟଲି ସାର୍, ଥ୍ୟାଙ୍କ ୟୁ ସାର୍। ଅଣ୍ଡରଲାଇନ୍ ଆପଣ କୋଉଥିରେ କରିଥିଲେ, ପେନ୍ ନା ପେନ୍ସିଲ? ଏତେ ଟାଇମ ମୋର ନାହିଁ, ସେଇ ସବୁ ବ୍ଲୁ ପେନ୍, ମୋର ଆଉ କିଛି ଅଲଗା ପେନ୍ ବି ନାହିଁ, ସବୁ ବ୍ଲୁ। ଏକ୍ଜାକ୍ଟଲି, ଟାଇମ୍ ହିଁ ଆକ୍ଚୁଆଲି ହୁଏନି। ସାର୍ ପିଲାଙ୍କର ଆକ୍ଚୁଆଲି କ୍ୱେରିଜ ଥାଏ, କମନ୍ କ୍ୱେରିଜ ଥାଏ ଯେ ସାର୍ ଆମେ କେତେ କରିବୁ, ବିକଜ୍ ଓପିଏସ୍ ଆପଣ ଟାଇମ୍ ହବନି, ଟାଇମ୍ ହବନି। 5 ମାର୍କର କୋଶ୍ଚିନ୍ 3 ମାର୍କରେ କମ୍ପ୍ଲିଟ୍ କରିବାର ଅଛି, 10 ମାର୍କର କୋଶ୍ଚିନ୍ ଆପଣଙ୍କୁ 6 ମାର୍କରେ କମ୍ପ୍ଲିଟ୍ କରିବାର ଅଛି, 60 ମାର୍କସ କୋଶ୍ଚିନ୍ ୱିଦିନ 35 ମିନିଟ୍ସରେ 30 ମିନିଟ୍ସରେ କମ୍ପ୍ଲିଟ୍ କରିଛି, ନଟ୍ ଅନ୍ ଇଜି ଜବ୍, ଏମିତି ଇଜି ନୁହେଁ। ପିଲା ଯେଉଁମାନେ ନୂଆ ପ୍ରିପେୟାର କରନ୍ତି ସେମାନଙ୍କ ଏମିତି କ୍ୱେରିଜ ଗୁଡ଼ିକ ଥାଏ, ସୋ ମୁଁ ଚାହିଁଥିଲି ଯେ ଆପଣଙ୍କ ଭଏସ୍ରୁ କ୍ଲିୟର ହଉ ଏସବୁ ଜିନିଷ ଗୁଡ଼ିକ, ବିକଜ୍ ବହୁତ କମେଣ୍ଟ ଆସେ। ସାର୍ ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି ଆପଣଙ୍କୁ ପଚାରିବା ପାଇଁ, ଏସେ ଆପଣଙ୍କର ବହୁତ ସୁନ୍ଦର, ବହୁତ ଭଲ ମାର୍କ ଥିଲା, ତ 145 ଆମେ କହିପାରିବା ଏସେ ଆପଣଙ୍କ ମାର୍କ ଥିଲା, ତ ମେନଲି ଏସେ କୋଉ ଟପିକ୍ସ ଆପଣଙ୍କର ନେଇଥିଲେ, ଆଣ୍ଡ ଏସେର ଷ୍ଟ୍ରାଟେଜି କେମିତି କ'ଣ ହବା ଦରକାର? ଏସେର ଷ୍ଟ୍ରାଟେଜି ମୁଁ କହିବି, ଆପଣଙ୍କୁ ଏସେ କେହି ପଢ଼େଇ ପାରିବେନି, କେହି କେହି ଜାଣିପାରିବେନି। ଆପଣ ଯାହା କିଛି ବି ଗେନ୍ କରିଥିବେ ଆପଣଙ୍କ ଏଇ ପୁରା କମ୍ପ୍ଲିଟ୍ ଜର୍ଣ୍ଣିରୁ,
ସେଇଟା ହିଁ ଆପଣଙ୍କର ଏସ୍ଏରେ ଗୋଟେ କମ୍ପ୍ଲିଟ୍ ଆସିବ। ମୁଁ ଲେଖିଥିଲି ମୋର ଥିଲା ଇଣ୍ଡିଆ ଆଜ୍ ଏ ଗ୍ଲୋବାଲ୍ ପାୱାର, ତ ତା ଉପରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭଲ ଦେବାର ଅଛି, ଇଣ୍ଡିଆ କ'ଣ ଥିଲା କେମିତି ଥିଲା କନ୍କ୍ଲୁଜନ୍, ସେଟା ତ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ନିଅନ୍ତୁ ଟାଇମ୍, ହାଫ୍ ଆନ୍ ଆୱାର କି 20 ମିନିଟ୍ସ ନିଅନ୍ତୁ, ସେ ଯେଉଁ କ୍ୱେଶ୍ଚନ୍ ପେପର୍ ମିଳିଥିବ ସେଇ ପେପରରେ ଆପଣଙ୍କ ପଏଣ୍ଟ ସବୁ ସର୍ଟରେ ଲେଖି ଦିଅନ୍ତୁ, ଦେନ୍ ଆରେଞ୍ଜ କରନ୍ତୁ ତାକୁ କୋଉ ମାନେ ସିକ୍ୱେନ୍ସରେ ଲେଖିବେ, କେମିତି ଲେଖିବେ, ଯେମିତି ସେ ଫ୍ଲୋଟା ମେଣ୍ଟେନ୍ ହବ। ଆଉ ଏକ୍ଜାକ୍ଟଲି ଏମିତି ନାହିଁ କି ଏଠି ଇକୋନୋମି ଲେଖିଦେଲି ତାପରେ ସାଙ୍ଗେ ସାଙ୍ଗେ ତା ତଳେ ଲେଖିଦେବି ୱାର ଉପରେ, ହେଲେ ମାନେ ୱାର ବିଷୟରେ, ତା ସାଙ୍ଗେ କେମିତି ଲିଙ୍କ ହେଇକି ସବୁ ପାରାଗ୍ରାଫ ମାନେ ଯୋଡ଼ି ହଉଥିବ ସେଟା ଚେକ୍ କରୁଥିବେ। ଆଉ ଏକ୍ଜାକ୍ଟଲି ଫାର୍ଷ୍ଟ 20-25 ମିନିଟ୍ସ ଆପଣ ନିଅନ୍ତୁ ଆପଣ ପଏଣ୍ଟ ବିଲ୍ଡ ଅପ୍ କରିବାର, ସେଟା ଲେଖି ଦେଉଥିବେ, ତାପରେ ଆନ୍ସର ଆପଣ ଲେଖିଦେବେ ଲେଖିଦେବେ ଲେଖିଦେବେ। ସୋ ବ୍ରେନ୍ ଷ୍ଟର୍ମିଂ ସାର୍ଙ୍କ କହିବା କଥା ଯେ ବ୍ରେନ୍ ଷ୍ଟର୍ମିଂ ନିହାତି ଭାବରେ କରିବା ଦରକାର, ସୋ ଦ୍ୟାଟ୍ ଆପଣଙ୍କ ମନରେ ଯାହା ବି ଥଟ୍ସ ଆସୁଛି, ଯାହା ବି ପଏଣ୍ଟସ ଆସୁଛି, ତାକୁ ଯେମିତି ଆପଣଙ୍କର ଭଲସେ ତାକୁ ତାକୁ ସିକ୍ୱେନ୍ସିଆଲି ତାକୁ ଆରେଞ୍ଜ କରିପାରିବେ, ଆଣ୍ଡ ଆଇବିସି ଆପ୍ରୋଚ୍ ଫଲୋ କରିକି କେମିତି ଭଲ ଇଣ୍ଟ୍ରୋଡକ୍ସନ୍, ଭଲ କନ୍କ୍ଲୁଜନ୍ କେମିତି ରହିବ, ଆଣ୍ଡ ବଡିର ଗୋଟେ ପ୍ରପର୍ ସିକ୍ୱେନ୍ସ ମେଣ୍ଟେନ୍ କରିବା ଦରକାର, ବିକଜ୍ ଆମେ ଯେତେବେଳେ ଲେଖିବାକୁ ଯାଉ ଆମ ମନରେ ବହୁତ ବହୁତ ପ୍ରକାର ଥଟ୍ସ ତ ମାନେ ରାଣ୍ଡମଲି ଆସେ, ସୋ ସେଇଟା ଗୋଟେ ଭଲସେ ସିକ୍ୱେନ୍ସ କଲେ ଏସେରେ ଗୋଟେ ଗୋଟେ ଭଲ କ୍ଲାରିଟି ଆସେ, ସୋ ଆମେ କହିପାରିବା। ସୋ ଥ୍ୟାଙ୍କ ୟୁ ସାର୍। ସାର୍ ଏସେର ମେନଲି ଆପଣଙ୍କର କେତେ ସମୟ ଦଉଥିଲେ ବା କେମିତି କ'ଣ ଆପଣ ପ୍ରିପେୟାର କରୁଥିଲେ ଏସେ ପାଇଁ, ତା ଆଗରୁ କେତେଟା କ'ଣ ଦେଖିଥିଲେ କି କେମିତି କ'ଣ ପ୍ରିପେୟାର? ଏସେ ପାଇଁ ଅନେଷ୍ଟଲି କହିବାକୁ ଗଲେ ମୁଁ ଯେଉଁ ଆନ୍ସର ରାଇଟିଂ ପ୍ରୋଗ୍ରାମ ଜଏନ୍ କରିଥିଲି ସେଥିରେ ବୋଧେ ଗୋଟେ ହିଁ ଥର ଏସେ ଲେଖିଛି, ଆଉ ଏସେ ପାଇଁ ସେମିତି ପ୍ରିପାରେସନ ମୁଁ କେବେ କରିନି, ଓକେ କାରଣ ସେଇ ସବୁ କଣ୍ଟିନ୍ୟୁ ଆପଣ ଲେଖାଟା ଅଟୋମେଟିକ ଲେଖା ଆସିଯିବ, ଆପଣ ମନରେ ଜିନିଷ ଅଛି ହାତ ଚାଲୁଛି ମାନେ ସେ ଅଟୋମେଟିକ ଲେଖି ହେଇ ଚାଲିବ। ଓକେ ସାର୍। ସୋ ଇଏ ଥିଲା ସୁବ୍ରତ ସାର୍ଙ୍କର କମ୍ପ୍ଲିଟ୍ ଜର୍ନି ଟୁ କ୍ରାକ୍। ଆଉ ସାର୍ ଟିକେ ଗୋଟେ କଥା ଖାଲି ଆଜ୍ଞା କହିବି, ଆଜ୍ଞା ସାର୍, ଓଡ଼ିଆ ଆଉ ଇଂଲିଶ ପାଇଁ ଟିକେ ସ୍ପେଶାଲ ଫୋକସ୍ ଦିଅନ୍ତୁ ଯୋଉଟା କି କ୍ୱାଲିଫାଇଙ୍ଗ ପେପର ରହୁଛି, କାରଣ ଆଜ୍ଞା ମୋର ଓଡ଼ିଆରେ ମୁଁ ଜଷ୍ଟ କ୍ୱାଲିଫାଇ ହେଇଛି, ମୋର 106 ଅଛି, ତ ମୁଁ ଆଜ୍ଞା। କହିବି ସେଇଟା ଟିକେ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତୁ ସମସ୍ତେ। ବିକଜ ସେଇଟା ତ ମେଜର ଫ୍ୟାକ୍ଟର, ବିକଜ ଲାଙ୍ଗୁଏଜ ପେପରରେ ଯଦି ଆପଣଙ୍କର କଟି ଯାଉଛନ୍ତି ତାହେଲେ ଆପଣଙ୍କର ଆହୁରି ବର୍ଷେ ଆପଣଙ୍କର ଏଫର୍ଟ ବଢିଯିବ, ସୋ ସେଇଟାକୁ ମୁଁ ହାଇଲାଇଟ୍ କରୁନଥିଲି। ସୋ ଯାହା ହଉ, ସୋ ସାର୍ଙ୍କର ମେନ୍ ଶିଖିବାର ଜିନିଷ ହଉଛି ଏଇଆ ଯେ ଆପଣଙ୍କର ଲାଙ୍ଗୁଏଜ ପେପରକୁ କାଜୁଆଲି ନିଅନ୍ତୁ ନାହିଁ, ବିକଜ ଆମେ ଟପର ମାନଙ୍କ ମୁହଁରୁ ବି ଦେଖିଛେ ଏବଂ ମୁଁ ଆପଣଙ୍କର ଟପର୍ସ ବି ଆନାଲିସିସ୍ ବି କରିଥିଲି ଯଦି ଆପଣଙ୍କର ଦେଖିଥିବେ ଭିଡିଓସ୍, ତ ବହୁତ ଭଲ ଭଲ ଟପର୍ସ ପୋଟେନ୍ସିଆଲ ଟପର୍ସ ବି ଆପଣଙ୍କର ଲାଙ୍ଗୁଏଜ ପେପରକୁ କ୍ୱାଲିଫାଏ ନ କରିଥିବାରୁ ସେମାନେ ରାଙ୍କକୁ ବି ଆସିପାରିନାହାନ୍ତି, ଆଣ୍ଡ ବହୁତ ଭଲ ଭଲ ଟପର୍ସ ଗୁଡ଼ିକ ଜଷ୍ଟ କ୍ୱାଲିଫାଏ କରିକି ସେମାନେ ସେମାନେ ରିଅଲାଇଜ୍ କରନ୍ତି ଯେ କେତେ ଲାଙ୍ଗୁଏଜ ପେପର ଥାଏ, ସୋ ସେମାନେ ତ ଆମେ କହିପାରିବା ବିକଜ ଦେ ହାଭ୍ ଅଲରେଡି କ୍ୱାଲିଫାଏଡ୍, ତ ତାଙ୍କର ତ ସେମାନେ ଶିଖଉଛନ୍ତି, ସେମାନେ ବି ଆୱେର୍ କରଉଛନ୍ତି। ସାର୍ ବହୁତ ଖୁସି ଲାଗିଲା ଆପଣଙ୍କ ମୁହଁରେ ଏଇ ଶୁଣିକି, ତ ସେମାନେ ବି କହୁଛନ୍ତି ଯେ ଲାଙ୍ଗୁଏଜ ଉପରକୁ ସିରିୟସଲି ନବା ଦରକାର, ସିରିୟସଲି ନବା ଦରକାର, ଏଲ୍ସ ମେ ବି ଆପଣଙ୍କର ଫୁଲ 1 ଇୟର ଏଫର୍ଟ ପୁଣି ଆପଣଙ୍କୁ ବହୁତ ମହଙ୍ଗା ପଡିଯାଇପାରେ। ସୋ ବହୁତ ଭଲ ଲାଗିଲା ସାର୍, ବହୁତ ଭଲ ଲାଗିଲା, ବହୁତ ଅନେଷ୍ଟଲି, ବହୁତ କୁଲଲି, ବହୁତ ବହୁତ ଜିନିଷ ଟିପ୍ସ ଆପଣଙ୍କୁ ସେୟାର କଲେ, ମୁଁ ଭାବୁଛି ଓପିଏସସି ର ଲର୍ଣ୍ଣର୍ସ ମାନଙ୍କୁ ବହୁତ ହେଲ୍ପଫୁଲ ହେଇଥିବ। ସୋ ଆମେ ବିଦାୟ ନବା ଏଇ ଓପିଏସସି ଟପର ଷ୍ଟକ୍ରେ, ପୁଣି ଦେଖା ହବ ଆପଣଙ୍କର ଆଉ ଜଣଙ୍କ ଟପର ସହିତ, ପ୍ଲସ୍ ତାଙ୍କର ଏକ୍ସପିରିଏନ୍ସ ଆମେ ସେୟାର କରିବା। ସାର୍ ବହୁ ମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ସୁବ୍ରତ ସାର୍, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ କରିଦେବେ। ଥ୍ୟାଙ୍କ ୟୁ।